ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିକାଶ ପୁଣି ଥରେ ସିଜି ଏଜୁକେସନ୍ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ସେଇ +3 ଫାର୍ଷ୍ଟ ସେମିଷ୍ଟର, ଯେଉଁଟାକି କମ୍ପଲସରି ସବଜେକ୍ଟ, ଓକେ, ଇଭିଏସ୍। 2 ମାର୍କିଆ କ୍ୱେଶ୍ଚିନ୍ ଆଲୋଚନା କରିଥିଲେ 2ଟା ଭିଡ଼ିଓରେ। ଓକେ, ଦେଖନ୍ତୁ, ସେ ଯେଉଁ ଲାଷ୍ଟ ଆଉ ପୂର୍ବ ଭିଡ଼ିଓରେ ଯେଉଁ 2 ମାର୍କିଆ କ୍ୱେଶ୍ଚିନ୍ଟା ହେଇଥିଲା, ଇଭିଏସ୍ କ୍ୱେଶ୍ଚିନ୍ଟା, ଯେଉଁଟା କମ୍ପଲସରି କ୍ଲାସ୍ଟା, 50 ନମ୍ବର ଛାଡ଼ି ଦେଇଥିଲି। ଏଇ ଯେଉଁ 50 ନମ୍ବରଟା ଅଧା ପଢ଼ିଥିଲି ଆଉ ଅଧା ଆଧା ରହିଯାଇଛି। ଓକେ, ଦେଖିଦିଅ। ଏହି ପ୍ରଣାଳୀରେ ଜଳରେ ବିଭିନ୍ନ ସଜୀବଙ୍କର ବଂଶ ବୃଦ୍ଧି ସହିତ ଉତ୍ପାଦିକତା ବୃଦ୍ଧି ଘଟିଥାଏ। ଫଳରେ ଜଳାଶୟ ଆଲିଟ୍ରୋଫିନ୍ ପର୍ଯ୍ୟାୟ ଦେଇ ୟୁଟ୍ରୋଫିକ୍ ପର୍ଯ୍ୟାୟ ପ୍ରାପ୍ତ ହୁଏ। ଏହାକୁ ୟୁଟ୍ରୋଫିକେସନ୍ କୁହାଯାଏ। ଓକେ, ଦେଖ, ମୃତ୍ତିକା ପ୍ରଦୂଷଣ ନିୟନ୍ତ୍ରଣ ନିମନ୍ତେ 2 ଗୋଟି ଉପାୟ ଲେଖ। ଉପଯୁକ୍ତ ଆଇନ ପ୍ରଣୟନ ଏବଂ କଡ଼ାକଡ଼ି ଭାବରେ ଏହା ପ୍ରଚଳନ ଦ୍ୱାରା ମୃତ୍ତିକା ପ୍ରଦୂଷଣ ନିୟନ୍ତ୍ରିତ ହୋଇପାରେ। ବିଭିନ୍ନ ଜୈବିକ ପଦାର୍ଥକୁ ବିନିଯୋଗ କରି ଜୈବିକ ବାଷ୍ପ ପ୍ରସ୍ତୁତି ଦ୍ୱାରା ସ୍ଥଳ ପ୍ରଦୂଷଣ ସଂକୁଚିତ ହୋଇଥାଏ। ଧ୍ୱନି ପ୍ରଦୂଷଣର ପ୍ରଭାବ ସମ୍ପର୍କରେ ବର୍ଣ୍ଣନା କର। ଧ୍ୱନି ପ୍ରଦୂଷଣ ଦ୍ୱାରା ମନୁଷ୍ୟ ଶରୀରର ମୁଣ୍ଡବ୍ୟଥା, ବାଚାଳତା, ଶୀଘ୍ର ବାର୍ଦ୍ଧକ୍ୟତା ଆଦିର କାରଣ ହୋଇଥାଏ। ଧ୍ୱନି ପ୍ରଦୂଷଣ ଦ୍ୱାରା ଶିକ୍ଷାୟତନ, ସ୍ୱାସ୍ଥ୍ୟକେନ୍ଦ୍ର, ବୃଦ୍ଧାଳୟ ଗୁଡ଼ିକ ବିଶେଷ କ୍ଷତିଗ୍ରସ୍ତ ହୋଇଥାଏ। ଛାତ୍ରଛାତ୍ରୀଙ୍କର ମାନଙ୍କର ଅଧ୍ୟୟନ, ପରୀକ୍ଷା, ପ୍ରତିଯୋଗିତା ଆଦି କ୍ଷେତ୍ରରେ ବାଧା ଉପୁଜିଥାଏ। ଧ୍ୱନି ପ୍ରଦୂଷଣ କାହାକୁ କୁହାଯାଏ? କଳକାରଖାନାର ବିକଟ ଶବ୍ଦ, ବସ୍, ମଟର, ଟ୍ରକ୍, ଉଡ଼ାଜାହାଜ, ଜେଟ୍ ପ୍ଲେନ୍, ବୁଡ଼ାଜାହାଜ ଆଦି ଯାନବାହନ ଜନିତ ଶବ୍ଦ, ଲାଉଡ ସ୍ପିକର, ରେଡ଼ିଓ ଆଦିର ଧ୍ୱନି, ବାଣ, ଯୁଦ୍ଧାସ୍ତ୍ର ଆଦିର ବିସ୍ଫୋରଣ ଧ୍ୱନି ଇତ୍ୟାଦି ଧ୍ୱନି ପ୍ରଦୂଷକ ଅଟନ୍ତି। ଗ୍ୟାସୀୟ ପ୍ରଦୂଷକ କ'ଣ? ବିଭିନ୍ନ ବିଷାକ୍ତ ବାଷ୍ପ ଏହି ଶ୍ରେଣୀରେ ପ୍ରଦୂଷକମାନଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ ଅଙ୍ଗାରକାମ୍ଳ, carbon monoxide, sulphur dioxide, hydrogen sulphate, nitric oxide, nitrous oxide, nitrogen dioxide, ozone, chlorine, chromine, iodine ଆଦି ହାଲୋଜେନ୍ ଗ୍ୟାସୀୟ ପ୍ରଦୂଷକ ଅଟନ୍ତି। ଜୈବିକ ନିମ୍ନୀକରଣ ଯୋଗ୍ୟ ପ୍ରଦୂଷକ ଏବଂ ଜୈବିକ ନିମ୍ନୀକରଣ ଅଯୋଗ୍ୟ ପ୍ରଦୂଷକ କାହାକୁ କୁହାଯାଏ? ପ୍ରାକୃତିକ ବିଶୁଦ୍ଧିକରଣ କ୍ରିୟା ଦ୍ୱାରା ବିଭିନ୍ନ ଅଣୁଜୀବ ଅପଘଟକମାନେ ଏହି ପ୍ରଦୂଷକ ଗୁଡ଼ିକ ସରଳୀକରଣ କରିଦେଇଥାନ୍ତି, ତାହାକୁ ଜୈବ ନିମ୍ନୀକରଣ ଯୋଗ୍ୟ ପ୍ରଦୂଷକ କୁହାଯାଏ। ନାନା ପ୍ରକାର ଧାତୁ, କଠିନ ପଦାର୍ଥ, ବହୁ ରାସାୟନିକ କୀଟନାଶକ ପଦାର୍ଥ, ତେଜସ୍କ୍ରିୟ ବହୁ ଇତ୍ୟାଦି ସାଧାରଣତଃ ଅପଘଟିତ ହୋଇପାରନ୍ତି ନାହିଁ। ଏହାକୁ ଜୈବିକ ନିମ୍ନୀକରଣ ଅଯୋଗ୍ୟ ପ୍ରଦୂଷକ କୁହାଯାଏ। ବାୟୁ ପ୍ରଦୂଷଣ କାହାକୁ କୁହାଯାଏ? ମୁଖ୍ୟ ବାୟୁ ପ୍ରଦୂଷକ ଗୁଡ଼ିକ ବର୍ଣ୍ଣନା କର। ବାୟୁମଣ୍ଡଳରେ ଥିବା ମୁଖ୍ୟ ତିନି ଗୋଟି ଗ୍ୟାସ୍ ଯବକ୍ଷାରଜାନ, ଅମ୍ଳଜାନ ଓ ଅଙ୍ଗାରକାମ୍ଳର ସ୍ଥିତିରେ ବିଚ୍ୟୁତି ଘଟିଲେ ଏହା ଜୀବଜଗତ ପ୍ରତି ଅପ୍ରୀତିକର ହୋଇଥାଏ। ଏହାକୁ ବାୟୁ ପ୍ରଦୂଷଣ କୁହାଯାଏ। ମୁଖ୍ୟ ବାୟୁ ପ୍ରଦୂଷକ ଗୁଡ଼ିକ ହେଲା ଅଙ୍ଗାରକାମ୍ଳ, carbon dioxide, hydrogen sulphide, sulphur oxide, nitrogen oxide, hydrogen fluoride, hydrogen sulphide ଇତ୍ୟାଦି। ଓକେ, ଦେଖ, ଅମ୍ଳ ବୃଷ୍ଟି କ'ଣ? ବର୍ଷା ଜଳରେ ଅମ୍ଳ ପରିମାଣର ଅଧିକ ଅମ୍ଳ ବର୍ଷା ହୁଏ। ରାସାୟନିକ ପ୍ରକ୍ରିୟା ଦ୍ୱାରା ବାୟୁମଣ୍ଡଳରେ ଯବକ୍ଷାରଜାନ ଅମ୍ଳଜାନ ସହିତ ମିଶି ନାଇଟ୍ରିକ୍ ଅକ୍ସାଇଡ୍ ପ୍ରସ୍ତୁତ ହୋଇଥାଏ। ନାଇଟ୍ରିକ୍ ଅକ୍ସାଇଡ୍ ଓଜୋନ ସହ ମିଶି ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ପ୍ରସ୍ତୁତ ହୋଇଥାଏ। ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ପୁନର୍ବାର ଓଜୋନ ସହ ମିଶି ଅକ୍ସାଇଡ୍ ଓ ନାଇଟ୍ରୋଜେନ୍ ଟ୍ରାଇଅକ୍ସାଇଡ୍ ମିଶ୍ରଣରେ ନାଇଟ୍ରୋଜେନ୍ ପେଣ୍ଟାକ୍ସାଇଡ୍ ପ୍ରସ୍ତୁତ ହୁଏ। ନାଇଟ୍ରୋଜେନ୍ ପେଣ୍ଟାକ୍ସାଇଡ୍ ବାୟୁମଣ୍ଡଳର ଜଳକଣା ସହ ମିଶି ନାଇଟ୍ରୋଜେନ୍ ଏସିଡ୍ ପ୍ରସ୍ତୁତ କରିଥାଏ। ଏହି ବର୍ଷା ସମୟରେ ବର୍ଷା ଜଳ ସହ ମିଶି ପୃଥିବୀ ପୃଷ୍ଠକୁ ଆସେ। ଏହାକୁ ଅମ୍ଳ ବର୍ଷା କୁହାଯାଏ। ଅମ୍ଳ ବର୍ଷାର ଦୁଇଟି ପ୍ରଭାବ ବିଷୟ ଲେଖ। ଅମ୍ଳ ବର୍ଷା ଯୋଗୁଁ ମୃତ୍ତିକାରେ ବିଭିନ୍ନ ପୋଷକ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା ଘଟାଇ ନିଜ ନିଜ ଧର୍ମ ପରିବର୍ତ୍ତନ କରିଥାନ୍ତି, ଯାହାଦ୍ୱାରା ଏହା ଉଦ୍ଭିଦ ଉପଯୋଗୀ ହୋଇପାରନ୍ତି ନାହିଁ, ଯାହାଫଳରେ ଫସଲ ହାନି ହୋଇଥାଏ। ଖରେ ଅମ୍ଳ ବର୍ଷା ଦ୍ୱାରା ଧାତୁ ନିର୍ମିତ ପ୍ରାଚୀନ ସ୍ତମ୍ଭ, କିଡ଼ି କୀର୍ତ୍ତି, ବଡ଼ ବଡ଼ କୋଠା, ମନ୍ଦିର ଇତ୍ୟାଦି ନଷ୍ଟ ହେବାକୁ ଲାଗେ। ଉତ୍ତାପ ପୃଥିବୀ କହିଲେ କ'ଣ ବୁଝ? ବିଭିନ୍ନ ଭୌଗୋଳିକ ପରିବେଶ ବାୟୁମଣ୍ଡଳରେ ବିଭିନ୍ନ କ୍ଷତିକାରୀ ରାସାୟନିକ ଗ୍ୟାସର ପରିମାଣର ବୃଦ୍ଧି, ସବୁଜ କୋଠରୀ ପ୍ରଭାବ, ଜୀବାଶ୍ମ ଇନ୍ଧନର ଦହନ ଆଦି ଯୋଗୁଁ ପୃଥିବୀର ତାପମାତ୍ରା ଏକ ନାଟକୀୟ ପରିବର୍ତ୍ତନ ଦେଖାଯାଉଛି। ଏହାକୁ ଗ୍ଲୋବାଲ ୱାର୍ମିଂ ବା ଉତ୍ତାପ ପୃଥିବୀ କୁହାଯାଏ। ଓଜୋନ ସ୍ତର କ'ଣ? ବାୟୁମଣ୍ଡଳରେ ବିଭିନ୍ନ ବାଷ୍ପୀୟ ପଦାର୍ଥମାନଙ୍କ ମଧ୍ୟରୁ ଓଜୋନ ଅନ୍ୟତମ। ଏହା ଖୁବ୍ କମ୍ ପରିମାଣରେ ଥାଏ। 3 ଗୋଟି ଅମ୍ଳଜାନ ପରମାଣୁର ସମଷ୍ଟିରେ ଗୋଟିଏ ଓଜୋନ ଅଣୁ ତିଆରି ହୁଏ। ଏହା ସୌରମଣ୍ଡଳକୁ ଆସୁଥିବା କ୍ଷୟକାରୀ ଅତି ବାଇଗଣୀ ରଶ୍ମିକୁ ଏହା ଛାଣି ପୃଥିବୀ ପୃଷ୍ଠକୁ ଛାଡ଼ିଥାଏ। ଏହି ଓଜୋନ ସ୍ତର ପୃଥିବୀ ପୃଷ୍ଠରେ ଏକ ଆବରଣ ଭାବେ ଥାଏ। ଏହାକୁ ଓଜୋନ ଆସ୍ତରଣ ବା ଓଜୋନ ଛତା ବୋଲି କୁହାଯାଏ। ଓଜୋନ ସୂର୍ଯ୍ୟ କିରଣରେ ଥିବା ଅତି ବାଇଗଣୀ ରଶ୍ମି କ ଆଉ ଖ କୁ ଶୋଷଣ କରିନିଏ। ଓଜୋନ ସ୍ତର ପୃଥିବୀବାସୀଙ୍କ ସୁରକ୍ଷା ପ୍ରତି ଅଙ୍ଗାକାର ଭାବେ ଜଡ଼ିତ। ଜୟ ଜଗନ୍ନାଥ। ଏଇଠି ଭିଡ଼ିଓଟି ଶେଷ ହୋଇଯାଇଛି। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଭିଡ଼ିଓ ସବୁ ପ୍ଲେ ଲିଷ୍ଟରେ ଅଛି, ଦେଖିନେବେ। ଓକେ, ଜୟ ଜଗନ୍ନାଥ।